ସୋମନାଥ ବ୍ରତର ମାହାତ୍ମ୍ୟ କ'ଣ? ଏହା କେଉଁ ଠାକୁରଙ୍କୁ ପୂଜା କରାଯାଏ? ପ୍ରଭାସ ତୀର୍ଥର ଅଧୀଶ୍ୱର ଶ୍ରୀ ସୋମନାଥ ଭଗବାନ ଶିବଙ୍କ ସ୍ୱରୂପ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଭାରତ ଭୂମିର ପଶ୍ଚିମ ଦିଗରେ ଆରବ ସାଗର ତଟରେ ସୋମେଶ୍ୱର ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ଭଗବାନ ସୋମନାଥଙ୍କ ପିତ୍ୟାର୍ଥେ ଭାଦ୍ରବ ଶୁକ୍ଳ ଷଷ୍ଠୀ ଠାରୁ ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସୋମନାଥ ବ୍ରତ ପାଳନ କରାଯାଏ। ଭଗବାନ ଶିବ ଏହି ବ୍ରତର ଆରାଧ୍ୟ ଦେବତା। ସ୍ୱୟଂ ମହାପ୍ରଭୁ ଶିବ ଏହି ବ୍ରତର ବକ୍ତା ଓ ମା ପାର୍ବତୀ ଏହାର ଶ୍ରୋତା। ଓଡ଼ିଶାର ଗ୍ରାମେ ଗ୍ରାମେ ମହିଳାମାନେ ଏହି ବ୍ରତ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରନ୍ତି। ପ୍ରତ୍ୟୁଷରୁ ଉଠି ଅପାମା ରଙ୍ଗ ଦାନ୍ତକାଠିରେ ଦାନ୍ତ ଘଷି ହଳଦୀ ବା ମେଥି ବଟା ଲଗାଇ ସ୍ନାନ କରିବାକୁ ହୋଇଥାଏ। ଏହାପରେ ବ୍ରତଚାରିଣୀ ଶୁକ୍ଳ ବସ୍ତ୍ର ପରିଧାନ କରି ବ୍ରତ ପୂଜା କରନ୍ତି। ମୁରୁଜ ଉପରେ ପିଢ଼ା ପକାଇ ଦଶ ଗୋଟି ଅକ୍ଷତ ଦ୍ରୁବ ରଖି ଦଶଖିଅ ସୂତାରେ ତିଆରି ବ୍ରତକୁ ସ୍ଥାପନ କରାଯାଏ। କଖାରୁ ଫୁଲ ସମେତ ଦଶ ବର୍ଣ୍ଣର ଫୁଲ ଓ ଫଳରେ ଶିବଙ୍କ ପୂଜାର୍ଚ୍ଚନା କରି ବ୍ରତକୁ ଧାରଣ କରିବା ସହ ପରିବାରର କଲ୍ୟାଣ କାମନା କରାଯାଏ। ଏହି ବ୍ରତ ଧାରଣ ବେଳେ ସୋମନାଥ, ଗଙ୍ଗାଧର, ନୀଳକଣ୍ଠ, ଚନ୍ଦ୍ରଶେଖର, ତ୍ରିଲୋଚନ, ମହାଦେବ ଆଦି ଶିବ ନାମ ଜପ କରିବାକୁ ହୋଇଥାଏ। ଏହି ବ୍ରତ ଭାଦ୍ରବ ଷଷ୍ଠୀ ତିଥିରେ ଆରମ୍ଭ କରାଯାଇ ଦଶହରା ଦିନ ଉଦ୍ଯାପିତ କରାଯାଏ। ସୋମନାଥ ବ୍ରତ କଥାରେ ଏହି ବ୍ରତର ମାହାତ୍ମ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ମାଳବ ଦେଶର ପାଟଳୀ ନଗର ରାଜାଙ୍କ ନାମ ନୀରବିକ୍ରମ। ସେ ବଡ଼ ପ୍ରତାପୀ ଓ ଧନଶାଳୀ ଥିଲେ। ଘରେ ଘରେ ସୁବର୍ଣ୍ଣ କଳସ ସ୍ଥାପିତ ଓ ନେତ ପତାକା ଦ୍ୱାରା ନବରମାନ ସୁଶୋଭିତ। ହସ୍ତୀଙ୍କ ଘଣ୍ଟାଧ୍ୱନି, ଅଶ୍ୱଙ୍କର ହେସ୍ରାଧ୍ୱନି, ପଦାତିକ ଚତୁରଙ୍ଗ ବଳଙ୍କର ମୁଖରବ ଧ୍ୱନିତ ହେଉଥାଏ। ରାଜାଙ୍କର 52 କୋଟି ଭଣ୍ଡାର ଥାଏ। ସେ ସେହି ନବରରେ 84 ହାଟ ବସେଇଥାନ୍ତି। ଥରେ 60 ଜଣ କାପୁଡ଼ିଆ ବା ସନ୍ନ୍ୟାସୀମାନେ ସୋମନାଥ ଦର୍ଶନରେ ଆସିଥିଲେ। ବାହୁଡ଼ା ବାଟରେ ବିକ୍ରମ କେଶରୀଙ୍କ ରାଜ୍ୟରେ ପହଞ୍ଚିଲେ ଏବଂ ରାଜାଙ୍କୁ ଭେଟି ତାଙ୍କର ଆତିଥ୍ୟ ଗ୍ରହଣ କଲେ। ଖାଦ୍ୟପେୟ ପରେ ରାଜା ପାନ ଦେଲେ। ସେଦିନ ଥିଲା ସୋମନାଥ ବ୍ରତ। କାପୁଡ଼ିଆମାନେ ପାନ ପରିବର୍ତ୍ତେ କଷାଫଳ ମାଗିଲେ। ରାଜା ତାହାର ବରାଦ କଲେ। ସେମାନେ ରାଜାଙ୍କ ବ୍ୟବହାରରେ ତୃପ୍ତି ଲାଭ କଲେ। ରାଜାଙ୍କ ଧାର୍ମିକପଣ ଓ ଅତିଥି ସତ୍କାରରେ ତୁଷ୍ଟ ହୋଇ ସନ୍ନ୍ୟାସୀମାନେ ରାଜାଙ୍କ କଲ୍ୟାଣ ପାଇଁ ସୋମନାଥ ବ୍ରତ ପାଳନ କରିବାକୁ ତାଙ୍କୁ ଉପଦେଶ ଦେଲେ। ବ୍ରତର ବିଧିବିଧାନ କଲେ। ବ୍ରତର ବିଧାନ ଅନୁଯାୟୀ ମାଣେ ଚାଉଳରେ ଏହି ବ୍ରତ ପାଳନ କରାଯାଏ। ମାତ୍ର ବିକ୍ରମ କେଶରୀ ରାଜା ଓ ଅତୁଳ ସମ୍ପଦର ଅଧିକାରୀ ହୋଇ ମାତ୍ର ମାଣେ ଚାଉଳରେ ବ୍ରତ କଲେ ପାତ୍ର ମନ୍ତ୍ରୀମାନେ ନିନ୍ଦା କରିବେ ବୋଲି କହିବାରୁ କାପୁଡ଼ିଆମାନଙ୍କର ମୁଖ ମଳିନ ପଡ଼ିଗଲା। ବ୍ରତ ନିନ୍ଦା ହେବାରୁ ମହାଦେବଙ୍କର ଆସନ ଟଳିଲା ଓ କୋପ ହେଲା। ଫଳରେ ରାଜାଙ୍କୁ କୁଷ୍ଠରୋଗ ହୋଇଗଲା। ନିଜର ମନ୍ତ୍ରୀ ସମିଗ୍ରହାଙ୍କୁ କହିଲେ, ରାଜ୍ୟ ତୁମେ ସମ୍ଭାଳି ରାଣୀମାନଙ୍କୁ ରକ୍ଷା କରିବ, ମୋ ଶରୀର କ୍ଷମା ହେଲେ ମୁଁ ରାଜ୍ୟକୁ ଆସିବି। ଏହାପରେ ସେ ପୁଅ ନୀରଭଦ୍ରଙ୍କ ସହ ଦେଶାନ୍ତର ହେଲେ। ବାଟରେ ଧନରତ୍ନ ଡକାଇତି ହୋଇଗଲା। ସେ ଖାଇବାକୁ ପାଇଲେ ନାହିଁ। କ୍ରମେ ରୋଗ ବଢ଼ିଲା, ହାତ ଗୋଡ଼ ଛିଡ଼ି ପଡ଼ିଲା। ପୁଅ ଭିକ ମାଗି ପଶୁଥାଏ। ସ୍ୱାମୀଗ୍ରହାଙ୍କ ଡଗର ବିକ୍ରମଙ୍କର ଏହି ଦୁର୍ଦ୍ଦଶା ଦେଖିଲା। ମନ୍ତ୍ରୀ ସ୍ୱାମୀଗ୍ରହାଙ୍କୁ ସେ ଜଣାଇଲା। ସେ ଏଥିରେ ଖୁସି ହେଲେ। ରାଣୀ ଓ ରାଜକୁମାରୀଙ୍କୁ କୁଡ଼ିଆ କରି ରଖାଇଦେଲେ। ନିଜେ ରାଜନଗରରେ ରହିଲେ। ରାଣୀ ଓ ରାଜକୁମାରୀ ସୂତା କାଟି ଧାନ କୁଟି ଚଳିଲେ। ପରବର୍ଷ ପୁଣି ସୋମନାଥ ବ୍ରତ ଦିନ କାପୁଡ଼ିଆମାନେ ଆସିଲେ। ରାଜାଙ୍କ କଷ୍ଟ କଥା ଶୁଣି ମନ ଦୁଃଖ କଲେ। ସେମାନେ ହାଟରେ ସଉଦା କିଣିବା ସମୟରେ ବ୍ରାହ୍ମଣୀମାନେ ତାଙ୍କଠାରୁ ବ୍ରତ ବିଷୟ ପଚାରି ବୁଝିଲେ। ସାମଗ୍ରୀ ସଂଗ୍ରହ କରି ବ୍ରତ କଲେ। ରାଜା ବିକ୍ରମଙ୍କ ଝିଅ ମଧୁମତୀ ଏକଥା ଶୁଣି ରାଣୀଙ୍କୁ କହିଲେ। ରାଣୀ ସ୍ୱାମୀଗ୍ରହଙ୍କ ଠାରୁ ବ୍ରତ ସାମଗ୍ରୀ ମଗାଇଲେ, କିନ୍ତୁ ବ୍ୟର୍ଥ ହେଲେ ଓ ବ୍ୟଥା ପାଇଲେ। ପରିଶେଷରେ ବ୍ରାହ୍ମଣମାନଙ୍କ ଠାରୁ ସଂଗ୍ରହ କରି ବ୍ରତ ପୂଜା କଲେ। ସୋମନାଥଙ୍କ କୃପା ହେଲା। ସେ ଦର୍ଶନ ଦେଇ କହିଲେ, ଅପରାଜିତା ଦିନ ତୁ ମୋର ବ୍ରତ କଲୁ, ତେଣେ ରାଜାଙ୍କର ଗୋଡ଼ ହାତ କଅଁଳିଲାଣି, ଏବେ ତୁମର ସମସ୍ତ ଦୋଷ କ୍ଷମା ହେଲା। ବିକ୍ରମଙ୍କର ସ୍ୱାସ୍ଥ୍ୟ ଓ ପରାକ୍ରମ ଫେରିଆସିଲା। ସେ ପୁତ୍ର ସହ ରାଜ୍ୟଙ୍କୁ ଫେରିଲେ। ତାଙ୍କୁ ଦେଖି ନବରବାସୀ ଓ ପରିଚାରମାନେ ପାଛୋଟି ଆଣିଲେ। ରାଜା ବିକ୍ରମ ନବରଙ୍କୁ ଫେରି ସବୁ କଥା ଜାଣିଲେ। ମନ୍ତ୍ରୀ ସ୍ୱାମୀଗ୍ରହା ଉପଯୁକ୍ତ ଦଣ୍ଡ ପାଇଲେ।
ରାଣୀ ରାଜକୁମାରୀ ଏବଂ ସେମାନଙ୍କୁ ସାହାଯ୍ୟ କରୁଥିବା ବ୍ରାହ୍ମଣୀମାନଙ୍କର ସୁଦିନ ଆସିଲା। ରାଜା ବ୍ରତର ମହିମା ବୁଝିଲେ। ଏହି ବ୍ରତ ସାମବେଦରୁ ଉଦିତ, ମାତ୍ର ଏହା ଲୌକିକ ବ୍ରତ, ଓଡ଼ିଶାରେ ଅନ୍ୟତ୍ର ମିଳୁଥିବା ସଂସ୍କୃତ ଭାଷାରେ ରଚିତ। ସୋମନାଥ ବ୍ରତ କଥାର ବିଷୟବସ୍ତୁ ଏହାଠାରୁ ଭିନ୍ନ, କିନ୍ତୁ ତାହା ବହୁଳ ପ୍ରଚାରିତ ନୁହେଁ। ସୋମନାଥ ବ୍ରତ ଦିନ ଏହି ଉପରେ ବର୍ଣ୍ଣିତ ସାଧାରଣତଃ ପଠିତ ହୁଏ। ଅନ୍ୟ ଏକ କାହାଣୀ ଅନୁଯାୟୀ କାପୁଡ଼ିଆମାନେ ରାଜାଙ୍କ ଆତିଥ୍ୟରେ ସନ୍ତୁଷ୍ଟ ହୋଇ ସୋମନାଥ ବ୍ରତ କରିବାକୁ ଉପଦେଶ ଦେଲେ, କିନ୍ତୁ ରାଜା ଓଷାର ବିଧି ଶୁଣି ଏ ବ୍ରତ କଲେ ପାତ୍ରମନ୍ତ୍ରୀ ଓ ଲୋକମାନେ ନିନ୍ଦା କରିବେ ବୋଲି କହିଲେ। ଏହା ଶୁଣି କାପୁଡ଼ିଆମାନେ ରାଜାକୁ କୁଷ୍ଠରୋଗ ହେଉ ବୋଲି ଅଭିଶାପ ଦେଲେ। ଫଳରେ କୁଷ୍ଠରୋଗରେ ରୋଗାକ୍ରାନ୍ତ ହୋଇ ଗଳିତ ଅଙ୍ଗ ହେବା ବେଳକୁ ସନ୍ନ୍ୟାସୀଙ୍କର ଅଭିଶାପ କଥା ମନେ ପଡ଼ିଲା। ରାଜା ବିକ୍ରମ ଶେଷରେ ପ୍ରଭାସ କ୍ଷେତ୍ର ଯାଇ ସେଠାରେ ଅରଣ୍ୟ ମଧ୍ୟରେ ରହି ବ୍ରତ ପାଳନ କରି ଆରୋଗ୍ୟ ହେବା ପରେ ସୋମନାଥ ମହାଦେବଙ୍କ ଦର୍ଶନ କରି କୃତକୃତ୍ୟ ହୋଇଥିଲେ। ତେଣୁ ସୋମନାଥ ବ୍ରତକୁ ସମସ୍ତେ ଶ୍ରଦ୍ଧାର ସହିତ ବିଧାନ ମତେ ପାଳନ କରନ୍ତି। ପ୍ରତିଦିନ ବ୍ରତ ପାଳନ କରି ବ୍ରତ କଥା ଶୁଣିବାକୁ ହୁଏ। ଉଦ୍ଯାପନ ଦିନ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଇବା ସହ ନାନାବିଧ ନୈବେଦ୍ୟ ଅର୍ପଣ କରାଯାଏ। ଏହି ବ୍ରତ ଦ୍ୱାରା ଭାଗ୍ୟ ବୃଦ୍ଧି ହୋଇଥାଏ ବୋଲି ସାଧାରଣରେ ବିଶ୍ୱାସ ଥିବାରୁ ଏବେ ମଧ୍ୟ ଓଡ଼ିଆ ଘରେ ସୋମନାଥ ବ୍ରତ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଉଥିବାର ଦେଖାଯାଏ।